ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନେଇ ମୁଖ୍ୟମନ୍ତ୍ରୀ ନିକଟରେ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସମର୍ଥନ ଆଭାସ ମିଳିଥିଲା ଚଳିତ ମାସ ପ୍ରଥମ ସପ୍ତାହରେ। ତେବେ ପୁରୀ ସାଂସଦ ପିନାକୀ ମିଶ୍ର ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନିଶ୍ଚିତ ହେବ ଓ ଏଏଆଇର ବିଶେଷଜ୍ଞ ଦଳ ପୁରୀ ଗସ୍ତରେ ଆସିବେ ବୋଲି ସୂଚନା ଦେବା ପରେ ପ୍ରସ୍ତାବିତ ବିମାନବନ୍ଦର ନିର୍ମାଣର ସବୁଜ ସଙ୍କେତ ମିଳିଛି। ଜିଲ୍ଲାପାଳ ମଧ୍ୟ କହିଛନ୍ତି ଭାରତୀୟ ବିମାନବନ୍ଦର ପ୍ରାଧିକରଣର ଏକ ବିଶେଷଜ୍ଞ ଦଳର ଗସ୍ତ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ନେକ୍ସଟ ୱିକ୍ ଟିମ୍ ଆସୁଛି ଏଠିକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ସିଏ ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଆମେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ ନିଶ୍ଚିତ ହେବ। ନାଇଁ ବିଲକୁଲ ଏଇଟା ଖୁସିର ଖବର ଅଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଲାଗିଛନ୍ତି, ଅନରେବଲ୍ ଏମ୍ପି ଲାଗିଛନ୍ତି, ଇଣ୍ଟାୟାର ଗଭର୍ଣ୍ଣମେଣ୍ଟ ଲାଗିଛନ୍ତି, ତ ତାଙ୍କର ଯେଉଁ ଟିମ୍ ଆସିବ ଆମେ ତାଙ୍କର ପାଇଁ ପୁରାପୁରି ପ୍ରସ୍ତୁତ ଅଛୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ପୁରୀରେ ଏୟାର ଷ୍ଟ୍ରିପ୍ ପାଇଁ 1200 ଏକର ଜାଗା ଚିହ୍ନଟ କରାଯାଇଥିଲା। ପୁରୀ କୋଣାର୍କ ରାସ୍ତାରେ ଥିବା ଏହି ଏୟାର ଷ୍ଟ୍ରିପ୍ର ଲେକ୍ ଏୟାର ଷ୍ଟ୍ରିପ୍ ଭାବେ ଏବେ ବି ଗୁଗଲ୍ ମ୍ୟାପ୍ରେ ରହିଛି। ନିକଟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସଚିବ ପ୍ରଦୀପ ସିଂ ଖୋରଲାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ସମ୍ଭାବନା ଓ ସ୍ଥିତି ସମ୍ପର୍କରେ ସର୍ଭେ କରିବେ ବୋଲି ସୂଚନା ମିଳିଥିଲା। ରାଜ୍ୟସଭା ଅଧିବେଶନରେ ମଧ୍ୟ ଏହି ବିମାନବନ୍ଦର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ, ଅଧିକରୁ ଅଧିକ ଚାର୍ଟର ପ୍ଲେନ୍ ଚଳାଚଳ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଶ୍ରୀକ୍ଷେତ୍ର ପୁରୀ ଏପରି ଏକ ଜାଗା ପର୍ଯ୍ୟଟନ ଆଉ ତୀର୍ଥର ମିଳନସ୍ଥଳୀ, ତେଣୁ ନିଶ୍ଚିତ ରୂପେ ଆମର ଓଡ଼ିଶାର ଆମର ମାଟିର ଆଜ୍ଞା ଇଏ ଗର୍ବ, ସାରା ବିଶ୍ୱରୁ ଲୋକ ଏଠିକି ଆସିବେ, ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ସମସ୍ତେ ଆମେ ଏଥିରେ ସାମିଲ ହେଉଛୁ। ଏୟାର ଷ୍ଟ୍ରିପ୍ ବିମାନ ଅବତରଣ କେନ୍ଦ୍ର ବହୁତ ଆଗରୁ ଥିଲା, ଏଇଟା ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ବ୍ରିଟିଶର୍ସମାନେ ତିଆରି କରିଥିଲେ, ଏଠି ପ୍ଲେନ୍ରେ ସୈନିକମାନେ ଓହ୍ଲାଉଥିଲେ ଏବଂ ସେ ଏୟାର ଷ୍ଟ୍ରିପ୍ଟି ନାଁ ଥିଲା ସରଲେକ୍ ଏୟାର ଷ୍ଟ୍ରିପ୍, ତା ଏଇନେ ବି ପୁରୀର ମାନଚିତ୍ରରେ ଶୋଭା ପାଉଛି। ସେଠି 1978 ପର୍ଯ୍ୟନ୍ତ ସେଇଟା ବ୍ୟବହାର ହେଉଥିଲା, ଇନ୍ଦିରା ଗାନ୍ଧୀ ସେଠି ଓହ୍ଲାଇଥିଲେ ଆଉ ଜଗଜୀବନ ମଧ୍ୟ ସେଠି ଓହ୍ଲାଇଥିଲେ, ପୁରୀରେ ଶୋଭା ହୋଇଥିଲା, କିନ୍ତୁ ପରେ ତାକୁ କେହି ଆଉ ଗୁରୁତ୍ୱ ଦେଲେନି ଏବଂ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ରେଭିନ୍ୟୁ ଅଫିସରମାନଙ୍କୁ ଧରି ସେଟାକୁ ବାଣ୍ଟିକୁଣ୍ଟି ନେଇଯାଇଛନ୍ତି। ଆଉ ତା'ର ଏଇନେ ବି ଯଦି ଗୁଗୁଲରେ ଦେଖାଯିବ ଉପରୁ ତା'ର ଏଇନେ ବି ତା'ର ବହୁ ଅଂଶ ଷ୍ଟ୍ରିପ୍ର ଅଛି, କାରଣ ସେ ବହୁତ ମୋଟା ଠିକ୍ ଢଳେଇରେ ତିଆରି ହୋଇଥିଲା, ତାକୁ ସବୁଯାକ ଭାଙ୍ଗି ପାରିନାହାନ୍ତି। ବିମାନବନ୍ଦର ସ୍ଥିତି ଅନୁଧ୍ୟାନ ପାଇଁ ଏଏଆଇ ଦଳର ଗସ୍ତ ସୂଚୀକୁ ଅପେକ୍ଷା କରାଯାଇଛି। ପ୍ରସ୍ତାବିତ ବିମାନବନ୍ଦର ପାଇଁ ସହର ନିକଟରେ 2 ଜମିକୁ ପ୍ରଶାସନ ଚିହ୍ନଟ କରିଥିବା ଆଭାସ ମିଳିଛି। ପୁରୀରୁ ଭିଡ଼ିଓ ଚ୍ୟାନେଲ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।